ମାସ ଭିତରେ ମାସ ଶ୍ରାବଣ ମାସ ସବୁଠୁ ପୁଣ୍ୟ ମାସ କହିଲେ ଆମେ ଶ୍ରାବଣ ମାସକୁ ବୁଝାଉ। ଶ୍ରାବଣ ମାସ ଶିବଙ୍କ ଅତି ପ୍ରିୟର ମାସ। ତେବେ ଏହି ମାସରେ ଜଳାଭିଷେକ କଲେ କ'ଣ ପୁଣ୍ୟ ମିଳେ ଏବଂ ଜଳାଭିଷେକ କରିବାର କ'ଣ ସବୁ ନିୟମ ରହିଛି ସେ ନେଇ ଆଜି ବିସ୍ତୃତ ଭାବେ ଆଲୋଚନା କରିବା। ଆମ ସହିତ ଆଲୋଚନାରେ ଯିଏ ଅଛନ୍ତି ଗଞ୍ଜାମ ଚୈତନ୍ୟ ମଠର ମହନ୍ତ ଶ୍ରୀ ରାଧାବିନୋଦ ଦାସ ମହାରାଜ, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ପ୍ରଥମେ କେନ୍ଦ୍ର ସ୍ୱାଗତ କରିବି। ଶ୍ରାବଣ ମାସ ଭିତରେ ପୁଣ୍ୟ ମାସ କହିଲେ ଆମେ ଶ୍ରାବଣ ମାସକୁ ବୁଝାଏ। ଏହି ମାସରେ ଶିବଙ୍କ ଉପରେ ଜଳାଭିଷେକ କଲେ କୋଟି କୋଟି ଜନ୍ମର ପାପ କ୍ଷୟ ହୁଏ ବୋଲି ପ୍ରମାଣ ରହିଛି, କ'ଣ କହିବେ? ଦେବାଦିଦେବ ମହାଦେବ ଯୋଗାରୂଢ଼ ପୁରୁଷ ପରମ୍ରହ୍ମ ସେ ସମସ୍ତ ଦେବତାଙ୍କର ଉର୍ଦ୍ଧ୍ୱରେ, ତେଣୁ ସେ ସଦା ସର୍ବଦା ଶୀତଳତା ତାଙ୍କୁ ଆବଶ୍ୟକ। ଆଉ ସେ ଶୀତ ମାଧ୍ୟମରେ ଏବଂ ଶୀତଳତା ଜଳ ସ୍ନିଗ୍ଧତା ମଧ୍ୟରେ ସେ ଯୋଗାରୂଢ଼ ପୁରୁଷ ସ୍ୱୟଂ ପରମାତ୍ମାଙ୍କର ଧ୍ୟାନରେ ତନ୍ମୟ ରହନ୍ତି। ଆଉ ତାଙ୍କୁ ସଦା ସର୍ବଦା ବରଫ ମଧ୍ୟରେ ଏବଂ ଅତି ଶୀତ ପ୍ରକୋପ ଥଣ୍ଡା ଯାହା ହେଇଥିବ ସେ ତାଙ୍କୁ ହିଁ ଭଲ ଲାଗେ। ତପସ୍ୟାର ଯୋଗାରୂଢ଼ ଭଗବାନ ସଦାଶିବଙ୍କର ଏକାଗ୍ରତା ରହେ, ତନ୍ମତା ହୁଏ, ଆଉ ସେ ପରମାତ୍ମାଙ୍କର ଧ୍ୟାନରେ ଲୀନ ହୁଅନ୍ତି। ଆଉ ଏଇ ମଧ୍ୟରେ ଏଇ ଶ୍ରାବଣ ମାଧ୍ୟମ ମଧ୍ୟରେ ମାସରେ ସୋମବାର ଦିନ ଯେଉଁ ଭକ୍ତ ବହୁତ ତୀର୍ଥରୁ ନଦନଦୀ ଜଳରୁ ନେଇ ଆସି ଯେତେବେଳେ ତାଙ୍କୁ ଅଭିଷେକ କରନ୍ତି ସେତେବେଳେ ସିଏ ପ୍ରସନ୍ନ ହେଇ ତାଙ୍କୁ ବରପ୍ରାପ୍ତ କରନ୍ତି। ତେଣୁ ଅଭିଷ୍ଟ ପ୍ରାର୍ଥନା ନିମିତ୍ତ ସମସ୍ତ ଭକ୍ତମାନେ ଏହି ଶ୍ରାବଣ ଧାରା ଶ୍ରାବଣ ଭିତରେ ସମସ୍ତେ ସୋମବାର ଦିନ ଯାଇ ଯୋଗାରୂଢ଼ ଦେବାଦିଦେବ ମହାଦେବଙ୍କୁ ଜଳାଭିଷେକ କରନ୍ତି। ଅଭିଷ୍ଟ ପୂର୍ଣ୍ଣ ପାଇଁ, ତାଙ୍କର ଉଚ୍ଚ ଆକାଂକ୍ଷା ପୂର୍ଣ୍ଣ ପାଇଁ ସବୁକିଛି ପୂର୍ଣ୍ଣ କରନ୍ତି ଭଗବାନ। ତେଣୁ ଭଗବାନ ସଚ୍ଚିଦାନନ୍ଦମୟ ଶ୍ରୀ ବିଗ୍ରହ ତାଙ୍କର ତନ୍ନତା ଧ୍ୟାନ ଆଉ ଶୁଭ ଦୃଷ୍ଟି, ସେଇ ଧ୍ୟାନ ମାଧ୍ୟମରେ ଯୋଗ ମାଧ୍ୟମରେ ସକଳ ସମସ୍ତ ତ୍ରିଦେବଙ୍କୁ ଏବଂ ତ୍ରିଜଗତକୁ ସେ ଶାନ୍ତି ବାତାବରଣ କରନ୍ତି ଏବଂ ସମସ୍ତଙ୍କୁ କୁଶଳରେ ରଖିଥାନ୍ତି। ତେଣୁ ଅସୀମ ଶକ୍ତି ତପବଳରେ ହିଁ ହୋଇଥାଏ। ଏଇ ସେଇ ତପବଳରେ ନିଜେ ସ୍ୱୟଂ ଭଗବାନ ଶଙ୍କର ଏଇ ଜଗତକୁ ହେଲେ ମଧ୍ୟ ଧାରଣ କରିଥାନ୍ତି ଯେ ଏବଂ ତପସ୍ୟାର ଫଳ ସିଦ୍ଧ ହୋଇଯାଏ, ସମସ୍ତ ଆରାଧନା ଭକ୍ତମାନଙ୍କର ଅଭିଷ୍ଟ ପୂର୍ଣ୍ଣ କରିଥାଏ। ତେଣୁ ସମସ୍ତେ ଶଙ୍କର ଭଗବାନ ଠାରୁ ଶିଖିବା ଆବଶ୍ୟକ ଏକାଗ୍ରତା, ଯାହା ଏକାଗ୍ରତା ଫଳରେ ନିମିତ୍ତ ଯାହାକି ଅଭିଷ୍ଟ ପ୍ରାର୍ଥନା ହୁଏ ଏବଂ ସମସ୍ତ ଇଷ୍ଟମାନଙ୍କର ମଧ୍ୟ ପୂର୍ଣ୍ଣତା ଆଶୀର୍ବାଦ ହେଇ ଆସିଯାଏ। ଏବଂ ଏକାଗ୍ରତା ବଳରେ ମନୁଷ୍ୟ ବିଦ୍ୱାନ ଜ୍ଞାନବାନ ଆଉ ଅଭିଷ୍ଟ ସିଦ୍ଧି ସବୁକିଛି ପ୍ରାପ୍ତ କରିଥାଏ। ତେଣୁ ଭଗବାନ ଶଙ୍କର ମଧ୍ୟରୁ ଶଙ୍କରଙ୍କର ଆଶୀର୍ବାଦରୁ ଏବଂ ଶଙ୍କରଙ୍କର ଧ୍ୟାନରୁ ସମସ୍ତେ ଆମେ ଜାଣିବା, ଅନୁଭବ କରିବା ଯେ ଭଗବାନଙ୍କୁ କିଭଳି ଆମେ ଧ୍ୟାନ ସ୍ମରଣ ଚିନ୍ତନ ଏକାଗ୍ରତା କରିବା। ସେ ଏକାଗ୍ରତା ହିଁ ଶଙ୍କର ଭଗବାନଙ୍କୁ ଆମେ ଶିଖିବା ଏବଂ ତାଙ୍କୁ ହିଁ ଧ୍ୟାନ ସ୍ମରଣ କରି ଭଗବାନଙ୍କଠାରେ ଲୀନ ହେବା। ତେଣୁ ଏହି ତ୍ରିତାପ ଯନ୍ତ୍ରଣା ଯାହାକି ଆଧ୍ୟାତ୍ମିକ ଆଧିଭୌତିକ ଆଧି ଦୈବିକ ଏ ତିନି ତାପରୁ ରକ୍ଷା ପାଇଁ ଆଧି ଭୌତିକ ଭୂତ ଜଗତରୁ ରକ୍ଷା ପାଇବା ପାଇଁ ଆଧ୍ୟାତ୍ମିକ ଜଗତରୁ ଉପନିବେଶ ହେବା ପାଇଁ ଆମେ ସମସ୍ତେ ଭଗବାନ ଶଙ୍କରଙ୍କର ଧ୍ୟାନ ଆଉ ତନ୍ମୟତା ଶିଖିବା ଆବଶ୍ୟକ। ଆଉ ତାଙ୍କୁ ପ୍ରଥମେ ସିଏ ହେଲେ ଜଗତ ଗୁରୁ, ସେଇ ହେଲେ ଗୁରୁ ଯାହାକି ତାଙ୍କଠୁ ବହୁତ କିଛି ଶିକ୍ଷା ମିଳୁଛି, ସଂଯମତା ଧ୍ୟାନ ଏକାଗ୍ରତା ଚିତ୍ତ ଦ୍ରବିତ ଏବଂ ଅନ୍ତର ଦ୍ରବିତ ସବୁକିଛି ଶିକ୍ଷା ପାଉଛେ ଆମେ ଭଗବାନ ଶଙ୍କରଙ୍କଠୁ, ଆଉ ତ୍ୟାଗ ବୈରାଗ୍ୟ ସବୁକିଛି। ତେଣୁ ସମସ୍ତେ ଆଜିଠାରୁ ଏଇ ଧାରାଶ୍ରାବଣ ମାସର ଠିକ୍ ନୀତି ନିୟମ ନିଷ୍ଠା ସଦାଚାର ରୂପେ ଆମେ ଯଦି ଶଙ୍କରଙ୍କର ମସ୍ତକରେ ଶିକରପୁର ଏବଂ ଜାଇଫଳ ଆଉ ଚନ୍ଦନ ଅଗୁରୁ କେଶର ଦେଇ ଜଳ ସିଞ୍ଚନ କରିବା, ଅଭିଷେକ କରିବା, ତାହେଲେ ନିଶ୍ଚିତ ଭାବେ ଆମର ଏଇ ସମଗ୍ର ଧରପୃଷ୍ଠକୁ ଭଗବାନ ସନ୍ତୋଷ ବିଧାନ କରିବେ ଏବଂ ନିଜକୁ ଆଶୀର୍ବାଦ ଦେବେ, ଆଉ ଅଭିଷ୍ଟ ବର ପ୍ରାର୍ଥନା ସେ ନିଶ୍ଚୟ ସିଦ୍ଧି ଲାଭ କରିବେ। ତେଣୁକରି ଭଗବାନ ଠାରୁ ଆମେ ଏହା ଶିଖିବା ଦରକାର, ସମସ୍ତେ ଏଇ ଦେବାଦିଦେବ ମହାଦେବଙ୍କ ଠାରୁ ବହୁତ କିଛି ଆମେ ଅଭିଷ୍ଟ ପ୍ରାର୍ଥନା କରିବା ଯେ
ତାଙ୍କଠୁ ବହୁତ ଶିକ୍ଷା ପାଇ ତାଙ୍କୁ ଶରଣରେ ଧାର ଶ୍ରାବଣ ମାସ ପୂର୍ଣ୍ଣତା କରିବା। ତେଣୁ ନିଷ୍ଠା ନିୟମ ସଦାଚାର ଆ ପାଇଁ ଦରକାର, ଆଉ ଯାହାକି ନୀତି ନିୟମରେ କିଛି ବାଧା ହେବ ନାହିଁ। ଏବେ ବର୍ତ୍ତମାନ ଗୋଟେ ଯାତ୍ରା ବି ହୋଇଗଲାଣି ଯେ ସିଏ କଲେ ମୁଁ କରିବି, ଇଏ କରେ ମୁଁ କରିବି, ହଜାର ହଜାର ଲୋକ ଲକ୍ଷ ଲକ୍ଷ ଲୋକ ଯାଉଛନ୍ତି, କିନ୍ତୁ ଭାବଭକ୍ତି ନାହିଁ, ଭାବ ପ୍ରେମ ନାହିଁ, ନୀତି ନାହିଁ, ନିଷ୍ଠା ସଦାଚାର ନାହିଁ। ଆଣିବା ଜଳ ପକେଇବା ଏତେ ତା ମଧ୍ୟରେ କେତେ କ'ଣ ସବୁ କରିବା। ଦର୍ଶକ ଆମ ଦର୍ଶକ ମାନଙ୍କ ମଧ୍ୟ ଗୋଟେ ପ୍ରଶ୍ନ ରହିବ ଯେ ଯୋଉ ଶ୍ରାବଣ ମାସରେ ଶିବଙ୍କ ମସ୍ତକ ଜଳାଭିଷେକ କରାଯାଏ, ସେଥିପାଇଁ କଣ ସବୁ ନିୟମ ରହିଛି ଆଉ କୋଉ ନିୟମ ମାନି ଜଣେ ଶ୍ରାବଣ ମାସରେ ମସ୍ତକ ଶିବଙ୍କ ମସ୍ତକରେ ପାଣି ଢାଳିଲେ ତାକୁ ପୁଣ୍ୟ ମିଳେ? ଖାଲି ଜଳ ଅଭିଷେକ କଲେ ଯୋଉ ଗଙ୍ଗାରୁ ଆଣିବା କିମ୍ବା ପୁଣ୍ୟତୟା ନଦୀରୁ ନେଇ ଆସିବା, ସେଇ ଜଳ ଭିତରେ ଆମେ ଶ୍ରୀକର୍ପୂର ଦେବା, ଚନ୍ଦନ ଦେବା, କର୍ପୂର ଢାଳିଦେବା ଏବଂ ଅଗୁରୁ ଦେବା, ସୁବାସିତ ଜଳ ସିଞ୍ଚନ କରିବା ଶୀତଳତା, ତାହେଲେ ଭଗବାନ ସନ୍ତୋଷ ହେଇଯାଆନ୍ତି। ତେଣୁକରି ସେଇ ଆଶୁତୋଷ ଭଗବାନ ତାଙ୍କ ନିକଟକୁ ଗଲେ କିଛିଟା ବିଧିବିଧାନ ଅଛି, ବହୁତ କିଛି ବିଧିବିଧାନ ଅଛି। ମାନେ ଆଜିକାଲି ସ୍ତ୍ରୀମାନଙ୍କର ମାନେ ମେନ୍ସ ଏଇ ଅବସ୍ଥାରେ ସାତ ଦିନ ଭିତରେ ଯିବାକୁ ହେବ ନାହିଁ, କୌଣସି ସ୍ତ୍ରୀ ଲୋକ ଏକାକୀ ଶିବ ମନ୍ଦିରକୁ ଯିବା ଆବଶ୍ୟକ ନାହିଁ, ପାପ ଲାଗିବ। ଆଉ ଯେଉଁ ପୁରୁଷମାନେ ଯିବେ ସେମାନେ ଠିକ୍ ରୂପେ ନୀତି ନିୟମ ନିଷ୍ଠା ସଦାଚାର କେଉଁଠି କିଛି ନ ଖାଇକି ନିଜ ଅନ୍ନ ବ୍ୟଞ୍ଜନ କରିକି ଉପବାସ ଯେଉଁଟାକି ଆମର ହବିଷାନ କରି ପଦଯାତ୍ରାରେ ଯିବେ ସ୍ନାନ ସଜ ହେଇକି, ତାହେଲେ ତାଙ୍କର ଅଭିଷ୍ଟ ପୂର୍ଣ୍ଣ କରିବେ। ଆଜିକାଲି କ'ଣ ଦେଖା ଶିଖା ଏସବୁ ଗୁଡ଼ାକ ହେଇଗଲାଣି, ସିଏ ଗଲେ ଆମେ ଗଲେ ଏଇଟା ନୁହଁ, ତାର ବିଧି ନିୟମିତ ହିସାବରେ ଯଦି ଯିବା ଆମର ଅଭିଷ୍ଟ ପ୍ରାର୍ଥନା ପୂର୍ଣ୍ଣ କରିବେ ଶଙ୍କର ଭଗବାନ। ତେଣୁ ବୈଷ୍ଣବ ଅଗ୍ରଗଣ୍ୟ ସେଇ ଶଙ୍କର ଭଗବାନ ସମସ୍ତ ବୈଷ୍ଣବମାନଙ୍କର ଅଗ୍ରଗଣ୍ୟ, ସିଏ ସବୁବେଳେ ପରମାତ୍ମାଙ୍କର ଚିନ୍ତନ କରନ୍ତି। ଆତ୍ମା ନିଆ ରମତେ ଇତ୍ୱା ଆତ୍ମା ରାମ, ଆତ୍ମାଙ୍କୁ ଆତ୍ମାରେ ଯେଉଁ ପର୍ଯ୍ୟବସିତ ରଖିକି ଯେଉଁ ଆତ୍ମାରମଣ ଚିନ୍ତାଧାରା କରନ୍ତି ସିଏ ହେଲେ ଆତ୍ମାରମଣ ପୁରୁଷ। ଯିଏ ପରମାତ୍ମାଙ୍କର ଚିନ୍ତାରେ ମଗ୍ନରେ ସବୁବେଳେ ସିଏ ଥାଆନ୍ତି, ତେଣୁ ତାଙ୍କର ଯେତେ ଯେଉଁ ଉଷ୍ଣତା ପରିବେଶକୁ ଶୀତଳତା କରିବା ଆମେ, ଆଉ ତାଙ୍କର ଯେଉଁ ଉଗ୍ର ମୂର୍ତ୍ତି ଯେତେବେଳେ ଆସୁଛି ସେତେବେଳେ ପରିଶାନ୍ତ କରିବା, ସେ ହେଲା ଆମର କର୍ତ୍ତବ୍ୟ, ସିଏ ବହୁତ ପୂର୍ଣ୍ଣତା କରିଥାନ୍ତି। ତେଣୁ ୟାକୁ ଦରକାର ନିୟମ ନିଷ୍ଠା ସଦାଚାର ଏକାଗ୍ରତା ଆଉ ଧ୍ୟାନ ଭାବଭକ୍ତି ନିହାତି ଦରକାର। ଆଜ୍ଞା, ପୌରାଣିକ କାହାଣୀକୁ ଦେଖିଲେ ଏହା କେଉଁ ଋଷି କିମ୍ବା କେଉଁ ଦେବତା ଏହାକୁ ପ୍ରଥମେ ଆରମ୍ଭ କରିଥିଲେ ସେମିତି କିଛି ତାର ଯଥାର୍ଥତା ଅଛି? ହଁ, ନିଶ୍ଚିତ ଅଛି। ଶିବଂ ସଂକଳ୍ପ ଭଦ୍ରମସ୍ତୁ, ଯେଉଁ ଦେବାଦେବ ଯେ ଥିଲେ ଶଙ୍କର ଭଗବାନ, ତାଙ୍କର ଆନୁଗତ୍ୟ ଥିଲେ ଋଷି ମହର୍ଷି ଦେବର୍ଷି ବ୍ରହ୍ମର୍ଷି ସମସ୍ତେ ଥିଲେ, ସେମାନେ ଆଶୁତୋଷ ଭଗବାନଙ୍କୁ ସନ୍ତୋଷ ବିଧାନ କରିବା ପାଇଁ ଠିକ୍ ନୀତି ନିୟମରେ ଜଳାଭିଷେକ କରିଥିଲେ ତାଙ୍କରି ପ୍ରସ୍ଫୁଟ ଲିଙ୍ଗରେ, ସେଇ ତାଙ୍କୁ ଅଭିଷେକ କରିଥିଲେ। ଆଉ ସେଇ ମହାତ୍ମାମାନେ ବର୍ତ୍ତମାନ ଯେଉଁ ପଦାଙ୍କ ଅନୁସରଣ କରିଯାଇଛନ୍ତି ସେ ଅନୁକରଣ କରିବା ମନ୍ତ୍ର ବିଧାନ ପୂର୍ବକ, ଓମ୍ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୃଷ୍ଟି ବର୍ଦ୍ଧନଂ ଉର୍ବାରୁ କମିବ ବନ୍ଧନାତ୍ ମୃତ୍ୟୁର ମୋକ୍ଷ ମାମୃତାତ୍ ଓମ୍ ଜୁଂ ସହ ସହଜୁଂ ଓମ୍ ମାଙ୍ଗପାଳ ସହଜୁଂ, ଏ ମନ୍ତ୍ର ଉଚ୍ଚାରଣ କରି ଅଭିଷେକ କରିପାରିବା, ଏ ମନ୍ତ୍ର ଉଚ୍ଚାରଣ କରି ଅଭିଷେକ କରିପାରିବା, ଏ ମନ୍ତ୍ର ଉଚ୍ଚାରଣ କରି ଧ୍ୟାନସ୍ଥ ରହିପାରିବା, ତାହେଲେ ଶଙ୍କର ଭଗବାନ ପୂର୍ଣ୍ଣ ଶୁଭ ଦୃଷ୍ଟି ରୂପେ ଆମକୁ ପରିଚାଳିତ କରିବେ। ତେଣୁ ଶଙ୍କର ଭଗବାନଙ୍କ ଠାରୁ ବହୁତ କିଛି ଶିକ୍ଷା ଅଛି, ତାହା ସମୟ ସାପେକ୍ଷ ଭିତରେ କମ୍ ଭିତରେ ଆମେ ଯାହା ସୂଚାଇ ଦେଉଛେ ସମସ୍ତଙ୍କୁ, କିନ୍ତୁ ଯାହା ବି ବିଧିବିଧାନ ନିୟମ ନୀତି ଅଛି ସେ ଅନୁସାରେ କଲେ ଭଗବାନ ନିଶ୍ଚୟ ଆଶୁତୋଷ ଖୁସି ହେବେ। ଆଉ ଯେଉଁ ଆମର ମହର୍ଷି ସାଣ୍ଡିଲ୍ୟ ଥିଲେ, ଆଉ ବିଶ୍ୱାସ ସିଏ ଥିଲେ, ଆଉ ଆମର ବାଲ୍ମୀକି ଋଷି ଥିଲେ, ବହୁତ ଋଷିମୁନି ସବୁ ଅଛନ୍ତି, ସେମାନେ ଶଙ୍କର ଭଗବାନଙ୍କୁ ସନ୍ତୋଷ କରିଥିଲେ ଏବଂ ତାଙ୍କର ଅଭିଷ୍ଟ ପ୍ରାର୍ଥନା ତପବଳରେ ହେଲେ ମଧ୍ୟ ଭଗବାନ ଆଶୀର୍ବାଦ ଦେଇଛନ୍ତି, ଆଉ ବହୁତ କିଛି ବରପ୍ରାପ୍ତ ପାଇଛନ୍ତି ଋଷିମୁନିମାନେ, ତାଙ୍କଠୁ ଆମେ ଶିଖିଛେ। କିନ୍ତୁ ହରିଦ୍ୱାର ଋଷିକେଶ ସେଇଟା ପ୍ରଥମରେ ଆରମ୍ଭ ହେଇଯାଇଛି ବହୁତ ବର୍ଷ ହେଲା, ବର୍ତ୍ତମାନ ଏବେ ଏସବୁ ଯେଉଁ ଚାଲିଛି ଇଏ ଗୋଟେ ପ୍ରହସନ ଦେଖା ଶିଖା ଭଳି ହେଇଛି, କିନ୍ତୁ ସେଇଭଳିଆ ନୀତି ନିୟମ ନିଷ୍ଠା ଯଦି ହବ ତାହେଲେ ନିଜ କଲ୍ୟାଣପ୍ରଦ ହବ। ତେଣୁ ଶିବଙ୍କ ଉପରେ ଜଳାଭିଷେକ କରିବା ପାଇଁ କେବଳ ଶ୍ରାବଣ ମାସ ହିଁ ରହିଛି ନା ଅନ୍ୟ ମାସରେ ମଧ୍ୟ ଜଣେ ଚାହିଁଲେ ଶିବଙ୍କ ଉପରେ ଜଳାଭିଷେକ କରିପାରିବ? ନିଶ୍ଚିତ, ମାନେ ଶ୍ରାବଣ ମାସ ହେଲା ଧାର ଶ୍ରାବଣ, ଅନ୍ୟ ମାସରେ ହେଲେ ମଧ୍ୟ ସୋମବାର ହେଇପାରିବ କିମ୍ବା ଶନିବାର ବି ହେଇପାରିବ, ଗ୍ରହ ଦୃଷ୍ଟ ଖଣ୍ଡନ ପାଇଁ ତାଙ୍କୁ ଜଳାଭିଷେକ ଏବଂ ଅଭିଷେକ ବହୁତ କିଛି ଉପାୟ ଅବଲମ୍ବନ କରି ସବୁ ହେଇପାରିବ, କିନ୍ତୁ ଶ୍ରାବଣ ଧାର ଶ୍ରାବଣ ମାସରେ ତାଙ୍କୁ ଶୀତ
प्रकोप होइथिबो तांगु ध्यान करिया बहुत भल लागे। आउ धारा श्रवण जो श्रावण धारा रे आमे जो जल अभिषेक करिबा तांगु बहुत शांति आ संतोष अनुभव करिवे। एवं एई जो श्रावण मास जहाँ कि समस्तंकर गुण लक्षण मध्ये थिबो काकु शीत दिन भल लागे काकु माने वर्षा दिन भल लागे काकु तो माने ऋतु संयम सम थाए काकु खरा दिन भल लागे ना काकु खरा दिन भल लागे जो माने तपस्या करती से तपस्या जो माने करती शीतलता अनुभव करने भल लगे ये शंकर भगवान से भाई श्रावण मसटा प्रिय जहाँ कि धारा श्रावण मस धारावाहिक भाव अनवरत श्रावण धारा प्रवाहित हो स्वर्गर इंद्रवृष्टि करेंगे से जल नहीं नदी पवित्र नदी अभिषेक करवा मंत्र उच्चारण करवा अनुभव करवा निष्ठ नियम करवा निश्चित फलप्रद हो अनुभव हो। देखो श्रावण मास शिवंकर अति प्रिय मास बोली कहुए ये मास को नहीं कौन महत्व रही ये श्रावण मास हूँ माने जहाँकि आमर भगवान राधाकृष्ण लीला रचना करते झूलण लीला आरंभ करते शुक्ल पक्ष वृंदावन में मासा बही बधि रास लीला चलुच झूलण रास आउ से भितर लोक गीत कीर्तन आउ नाम एवं झूलण गीत प्रकम्बित हुहुली हरिबोल शंखनाद हो बहुत उपड़कन आडंबर में कीर्तन हो चली थाए से श्रावण मास ही आमर धारावाहिक भाव में जो शंकर भगवान को अभिषिक्त करा जाए तांकर आनंदप्रद दिन अनुभव से करती श्रावण मासटा ही भगवान कृष्णंर आउ राधा सब सखी मानकर गोपी गोपेश्वर जी भगवान की निजे शंकर भगवान गोपी हो जाते रास अनुभव करने दर्शन करने गोपी हेबारु गोपेश्वर तांकर नाम है वृंदावन अच्छा तेणु सी यही श्रावण मासटा को बहुत प्रकार अनुभव करती आउ आमर शास्त्र लिखित अच्छी विदित अच्छी यही धारा श्रावण मासरे नवनीत नूतन कुंज निर्माण होता है अनेक नाना जातिर रंग बेरंग फूल एवं पुष्प प्रस्फुटित होता है सुमधुर मधुप आनंद अनुभव करती मधुर झुंकार भाव भ्रमर मध्य गुंजन करती गीत गान करती से नद नदी पुष्करिणी जो भाव चली थाए महाप्रभु को महादेव आनंद अनुभव करती श्रावण मासटर ही प्रिय होता है ए कौन कह शेष प्रश्न मोर रवण मस के आरंभ हम आई पर्यत चल वर्तमान जो संक्रांति गला चतुर्मास दिन गला वर्तमान एवं जो गुरुपूर्णिमा हम काली पूर्णिमा हम तापर ठार आम श्रावण मास आरंभ हो शुक्लपक्ष झूलण हम एवं कृष्ण पक्ष जो आरंभ हम काली गुरुपूर्णिमा ठार से गुरुपूर्णिमा दिन जो पर जो सोमवार हम सोमवार तो ही आरंभ हम कहीं सोमवार प्रिय बार हूँ शंकर भगवान से धारा श्रावण भाव जल प्रभात करी अभिषेक करी जलाभिषेक करी तेणु श्रावण मासर प्रति सोमवार जलाभिषेक भगवान संतुष्ट हो जाती ये थे गंजाम चैतन्य मठर महंत श्री राधा विनोद दास महाराज जिकि आमको श्रावण मासर महत्व सहित यही मसने शिवंक जलाभिषेक कले कौन सब पुण्य मिले से नहीं विशेष तथ्य दौले गंजाम रु संतोष कुमार साहू के न्यूज।